ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରୋଷେଇ ବାଇ ସୁପ୍ରିୟାରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କୁ ପାଣି କଖାରୁର ରେସିପି କହିବି। ପାଣି କଖାରୁ ଯଦି ମୁଁ ଯେମିତି ବନାଉଛି, ଯଦି ଆପଣ ଏହି ଭାବରେ ବନେଇକି ଟ୍ରାଏ କରିବେ, ତାହେଲେ ବହୁତ ହି ସୁନ୍ଦର, ବହୁତ ହି ଟେଷ୍ଟି ବନିଥାଏ ପାଣି କଖାରୁର ତରକାରୀ। ତ ଚାଲନ୍ତୁ ବନେଇବା ଆଜି ପାଣି କଖାରୁ ତରକାରୀ। ମୁଁ ଏଇଠି ଗୋଟେ ପାଣି କଖାରୁ ନେଇଛି। ଫାଷ୍ଟ ଆମେ ତା'ର ଛୋଟ ଛୋଟ ଟୁକୁଡ଼ା କରିକି ତା ଚୋପା ଗୁଡ଼ାକୁ ଏମିତି ଚାଞ୍ଚି ନେବା। ଚୋପା ଚାଞ୍ଚି ନେଇ ସାରିଲା ପରେ ଆମେ ତା'ର ମଝିରେ ଯେଉଁ ଭାଗଟାକୁ କାଟିକିନା ତା'ର ମଞ୍ଜି ଗୁଡ଼ାକୁ ବାହାର କରିନେବା। ମଞ୍ଜି ଗୁଡ଼ା ବାହାର କରିବା ବହୁତ ଜରୁରୀ। ମଞ୍ଜି ଗୁଡ଼ା ଯଦି ରହିଯାଏ, ତାହେଲେ ଭଲ ଲାଗିବନି, ମଞ୍ଜି ଗୁଡ଼ା ସ୍ୱାଦ ବିଗାଡ଼ି ଦେଇଥାଏ। ତେଣୁ ମଞ୍ଜି ଆମେ ବାହାର କରିଦେବା। ଏମିତି ଆପଣ ପାଣିରେ ଚକୁଟିକି ମଞ୍ଜି ଗୁଡ଼ାକୁ ବାହାର କରିନିଅନ୍ତୁ। ଆଉ ଏମିତି ମୁଁ ଏବେ ଛୋଟ ଛୋଟ ଟୁକୁଡ଼ାରେ ୟାକୁ କଟ୍ କରିନେବି। କଖାରୁ ଗୁଡ଼ାକୁ ମୁଁ ଏମିତି ଛୋଟ ଛୋଟ ପିସ୍ରେ କଟ୍ କରିନେଇଛି। ଆପଣ ମଧ୍ୟ ଏମିତି ଛୋଟ ଛୋଟ କାଟନ୍ତୁ। କଖାରୁ ଯେତେ ଛୋଟ କାଟିବେ, ସେତେ ଭଲ ଟେଷ୍ଟ ଆମର ହେଇଥାଏ। ୟା ପାଇଁ ଆମର ଯେଉଁ ସାମଗ୍ରୀ ଦରକାର ହେବ, ସିଏ ହେଉଛି ଏଇଠି ଗୋଟେ ବଡ଼ ପିଆଜକୁ ମୁଁ ଏମିତି ଛୋଟ ଛୋଟ ଟୁକୁଡ଼ାରେ କଟ୍ କରିନେଇଛି। ଆଉ ଏଇଠି ମୁଁ ଗୋଟେ ଚାମଚ ପଞ୍ଚଫୁଟଣ ନେଇଛି, ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ଏଇଠି ମୁଁ 4 ଚାମଚ ସୋରିଷକୁ ଏମିତି ବାଟିକିନା ପେଷ୍ଟ ତିଆରି କରିନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି କଢ଼ା ଗରମ କରିବା। କଢ଼ା ଆମର ଟିକେ ଗରମ ହେଇଗଲେ ଆମେ ଏଇଠି ସୋରିଷ ତେଲ ଦେବା। ମୁଁ ଏଇଠି 4 ଚାମଚ ସୋରିଷ ତେଲ ଦେଇଛି। ଏବେ ଆମର ତେଲ ଟିକେ ଗରମ ହେଇଗଲେ ଆମେ ଯେଉଁ ପାଞ୍ଚ ଫୁଟଣ ନେଇଥିଲେ, ତାକୁ ଏଇଠି ଢାଳିଦେବା। ଏବେ ଲଙ୍କାକୁ ମଧ୍ୟ ଦେଇକି ଟିକେ ଫ୍ରାଏ କରିନେବା। ଏଠି ଛିଟ ନ ଆସୁ, ସେଇ ପାଇଁ ମୁଁ କଢ଼ାର ଢାଙ୍କୁଣୀ ୟୁଜ୍ କରିଛି। ଏବେ ଯେଉଁ ପିଆଜ ଆମେ କାଟିକି ରଖିଥିଲେ, ତାକୁ ମଧ୍ୟ ଦେଇକି ଟିକେ ଫ୍ରାଏ କରିନେବା। ପିଆଜକୁ ଆମେ 1ରୁ 2 ମିନିଟ୍ ଏମିତି ଫ୍ରାଏ କରିବା। ଆମର ପିଆଜ ଏବେ ଟିକେ ରେଡ଼୍ ହେଇ ଆସିଲାଣି। ଏବେ ଆମେ ଏଇଠି 1 ଚାମଚ ହଳଦୀ ଗୁଣ୍ଡ ଦେବା, ଆକୁ ଭଲ ଭାବରେ ମିକ୍ସ କରିନେବା। ୟାକୁ ବନେଇବା ବହୁତ ହି ଇଜି। ଏବେ ଯେଉଁ ଆମେ କଖାରୁ କାଟିକି ରଖିଥିଲେ, ପାଣି କଖାରୁକୁ, ତାକୁ ମଧ୍ୟ ଆମେ ଏଇଠି ଏଡ଼୍ କରିକି ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମୁଁ ଏଠି 1 ଚାମଚ ଆଉ ଟିକେ ଅଳ୍ପ ଲୁଣ ନେଇଛି। ଆପଣ ସ୍ୱାଦ ଅନୁସାରେ ନିଜେ ଲୁଣ ପକାନ୍ତୁ। ଏଇଠି ମୁଁ ଭଲ ଭାବରେ ମିକ୍ସ କରିନେଉଛି ପାଣି କଖାରୁକୁ। ଆଉ ଯେଉଁ ସୋରିଷ ମୁଁ ପେଷ୍ଟ ବନେଇକି ରଖିଥିଲି, ତାକୁ ମଧ୍ୟ ଏଇଠି ଢାଳିଦେବି। ଏବେ ଆମେ ସୋରିଷ ପେଷ୍ଟ ଏବଂ ପାଣି କଖାରୁକୁ ଭଲ ଭାବରେ ମିକ୍ସ କରିନେବା। ପାଣି କଖାରୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, କିନ୍ତୁ ୟାକୁ ବନେଇବାର ଯେଉଁ ବିଧିଟା ଯଦି ଆପଣ ଭଲ ଭାବରେ ଜାଣିନଥିବେ, ତାହେଲେ ପାଣି କଖାରୁ ଆପଣଙ୍କ ଜମା ଭଲ ବନିବନି। ଆପଣ ମୁଁ ଯେମିତି ବନାଉଛି, ଏମିତି ଥରେ ଘରେ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ବନେ ପାଣି କଖାରୁ। ଏବେ ଆମେ କଢ଼େଇକୁ ଟିକେ ଢଙ୍କେଇକି 5ରୁ 7 ମିନିଟ୍ ପାଇଁ ଆମେ ତାକୁ ବନ୍ଦ କରି ସିଝିବାକୁ ଦେବା। ଏବେ କିଛି ଟାଇମ୍ ପରେ ଆମେ କଢ଼ାର ଢାଙ୍କୁଣୀ ଖୋଲିକି ପୁଣି ତାକୁ ଟିକେ ନାଡ଼ି ନେବା। ଏବେ ଆମେ ପୁଣି ଥରେ କଢ଼ାର ଢାଙ୍କୁଣୀ ବନ୍ଦ କରିବା ଆଉ ଆକୁ ପୁଣି ଥରେ 10 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବା। ମଝିରେ ମଝିରେ ଆପଣ ଏମିତି ତାକୁ ନାଡ଼ି ନିଅନ୍ତୁ, ନହେଲେ ଲାଗିଯାଇପାରେ। ମୁଁ ଏବେ 10 ମିନିଟ୍ ହେଇଗଲାଣି, କାଢ଼ିକି ଦେଖିଲା ବେଳକୁ ମୋ କଖାରୁ ତରକାରୀ ରେଡ଼ି ହେଇଯାଇଛି। ଦେଖିବା ପାଇଁ ଅନେକ ସୁନ୍ଦର ହେଇଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ୟାକୁ ଆପଣ ରୁଟି କିମ୍ବା ଭାତ ସହିତ ଖାଇପାରିବେ। ମୁଁ ପ୍ଲେଟ୍ରେ ସର୍ଭ କରିନେଇଛି। ୟାକୁ ନିହାତି ଭାବରେ ଟେଷ୍ଟ କରିବି, ବହୁତ ଟେଷ୍ଟି ହେଇଥିବ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। Thank you.